ଓଁ ନମୋ ଭଗବତେ ବାସୁଦେବାୟ। ମହାଭାରତର ନାୟକ ପୂର୍ଣ୍ଣପୁରୁଷ ଶ୍ରୀକୃଷ୍ଣ ବାସୁଦେବଙ୍କ ପାଦପଦ୍ମରେ ଯାଜ୍ଞସେନୀ ନିବେଦିତା। ଇତି ତୁମର ପ୍ରିୟ ସଖୀ। ଇତି କଲାପରେ ମନେ ହେଲା ଯେମିତି କିଛି ବି ଲେଖିପାରି ନାହିଁ। ମହାଜୀବନର ଅଜସ୍ର ଦୁଃଖ ସୁଖଭରା ସୁଦୀର୍ଘ କାହାଣୀ ମହାକାଳ ବକ୍ଷରେ ଶୂନ୍ୟ ପୃଷ୍ଠା ପଡ଼ି ପଡ଼ି ରହିଛି। ଯେମିତି ମୃତ୍ୟୁପଥର ଯାତ୍ରୀ ସଂସାରରେ ସବୁ କିଛି ଛାଡ଼ିଯାଏ ବୋଲି ଭାବିଲେ ମଧ୍ୟ କିଛି ଛାଡ଼େ ନାହିଁ। ମର ଶରୀର ଛାଡ଼ିଯାଏ ସେ ମଧ୍ୟ ତାର ନୁହେଁ। ଆତ୍ମା ଉଡ଼ିଯାଏ ସେ ମଧ୍ୟ ତାର ନୁହେଁ। ଆକାଶର ଯେମିତି ଆଦି ନାହିଁ ଅନ୍ତ ନାହିଁ, ସମୁଦ୍ର ଯେମିତି କ୍ଷୟ ନାହିଁ ବୁଦ୍ଧି ନାହିଁ, ସୂର୍ଯ୍ୟର ଯେମିତି ଉଦୟ ନାହିଁ ଅସ୍ତ ନାହିଁ, ମନୋକାମନାର ସେମିତି ପୂର୍ଣ୍ଣ ନାହିଁ, ଶୂନ୍ୟତା ନାହିଁ, ଆମ ସମ୍ପର୍କର ବି ସେମିତି ସଂଜ୍ଞା ନାହିଁ, ଶେଷ କଥା ନାହିଁ। ତେଣୁ ଏଇ ସାମାନ୍ୟ ପତ୍ର ଖଣ୍ଡିକରେ ଶେଷ କଥା କହିବି କିପରି? ଜୀବନର ସବୁ କଥା କହିବା ପରେ ବି ଶେଷ କଥା ରହିଯାଏ। ସବୁ କିଛି ପାଇବା ପରେ ବି ପୂର୍ଣ୍ଣତା ରହିଯାଏ। ସବୁ କିଛି ଇତି ହୋଇଗଲା ପରେ ବି ଆରମ୍ଭ ବାକି ରହିଯାଏ। କାହାର ଆରମ୍ଭ କାହାର ଶେଷ? ଯିଏ ସୃଷ୍ଟି ସେହି ତ ପ୍ରଳୟ, ଯିଏ ପ୍ରାରମ୍ଭ ସେହି ତ ବିଲୟ। ସେ ମହାକାଳ, ସେ ଅନାଦି, ସେ ଅନନ୍ତ। ଯେପରି ବାୟୁ ପୁଷ୍ପର ଗନ୍ଧ ଆରୋହଣ କରେ, ସେହିପରି କାହାର ମଧୁର ଗନ୍ଧ ଅନୁସରି ଜୀବ ମଧ୍ୟ ଏ ଦେହକୁ ଛାଡ଼ିଯାଏ। କେଉଁଠିକୁ ଯାଏ? କେଉଁଠାରୁ ଆସେ? କାମ, କ୍ରୋଧ, ଲୋଭ ନର୍କର ଦ୍ୱାର ଅଟେ। ହେ ଈଶ୍ୱର, ଅବଶେଷରେ କ'ଣ ନର୍କବାସ? କିନ୍ତୁ କାହିଁକି? ମୃତ୍ୟୁର ଶୀତଳ ହାତ ଜୀବାତ୍ମାକୁ ଜଡ଼ କରିଦେବାର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜୀବନର ଶେଷ କଥା କହିବା ପାଇଁ ଚେଷ୍ଟା କଲେ ସଂଶୟର କ'ଣ ଶେଷ ସମ୍ଭବ ହେବ? ହିମାଳୟ ମେରୁଗିରିର ସ୍ୱର୍ଣ୍ଣରେଣୁ ପାଦ ତଳୁ ଖସି ଖସି ଯାଉଛି। ପାଦ ଦୁଇଟିରେ ଆଉ କିଛି ଅନୁଭୂତ ହେଉନାହିଁ। ଯେଉଁମାନଙ୍କୁ ଅନୁସରଣ କରି ସାରା ଜୀବନ ଏଇ କୋମଳ ପାଦ ଦୁଇଟି ରକ୍ତ ଝରାଉଥିଲା, ବ୍ୟଥା ପାଉଥିଲା, ସେମାନେ କିଏ ଏଇ କୋମଳ, କିଏ କୁଆଡ଼େ ଚାଲିଗଲେଣି। ଥରଟିଏ ଆହା କହି ପଛକୁ ଫେରି ଚାହିଁଲେ ନାହିଁ। ସେମିତି ଆହା ପଦରେ ସେମାନଙ୍କର ସ୍ୱର୍ଗପ୍ରାପ୍ତି କ'ଣ ବ୍ୟାଧାପ୍ରାପ୍ତ ହୋଇଥାନ୍ତା? କିଏ ଚାହିଁଥିଲା ସ୍ୱର୍ଗ? କିଏ ଚାହିଁଥିଲା ରାଜ୍ୟ? କିଏ ଚାହିଁଥିଲା ଯୁଦ୍ଧ? ସମସ୍ତ କାରଣର କାରଣ ଜଣେ। ଥାଉ ଥାଉ ସବୁ ଦୋଷ ମୋରି ଉପରେ ଢାଳି ଦେଇ ସେମାନେ ଚାଲିଗଲେ ମୃତ୍ୟୁ ଦ୍ୱାରରେ ମୋତେ ଛାଡ଼ି ଦେଇ। ନିର୍ବୋଧ ପିଲାକୁ ଖେଳନା ଦେଇ ପରକ୍ଷଣରେ ଛଡ଼ାଇ ନେଇ କନ୍ଦାଇବା ପରି ସବୁ ନେଇଯିବାର ଏ ପ୍ରହସନ କାହିଁକି? ଯିଏ ହାତ ପତାଇ ମାଗେ ତା ସାଙ୍ଗେ ଖେଳିବାକୁ ଇଚ୍ଛା ହୁଏ। ଯେ କିଛି ମାଗେ ନାହିଁ ତା ସାଙ୍ଗରେ ଏ ଖେଳର ନାମ ନିଷ୍ଠୁରତା ବ୍ୟତୀତ ଆଉ କ'ଣ ହୋଇପାରେ? ଯେ କ୍ଷରଠାରୁ ପୃଥକ, ଅକ୍ଷରଠାରୁ ଶ୍ରେଷ୍ଠ, ଯେ ପୁରୁଷୋତ୍ତମ, ସମସ୍ତ ଦେୟ ପଦାର୍ଥର ଯିଏ ଦାତା, ଯିଏ ପରମ ଆନନ୍ଦର ଅଧିକାରୀ, ସେ କାହିଁକି ଏପରି ଖେଳନ୍ତି? ସେ କେମିତି ନିଷ୍ଠୁର ହୋଇପାରନ୍ତି? ଯିଏ ସମସ୍ତ ଜଡ଼ ଜୀବାତ୍ମା ଭିତରେ ଅଛନ୍ତି, ସେ କାହାକୁ ଦିଅନ୍ତି, କାହାଠାରୁ ଛଡ଼ାଇ ନିଅନ୍ତି? ପାଦ ତଳୁ ପ୍ରାଣ ଛାଡ଼ି ଛାଡ଼ି ଆସୁଛି। ଯେଉଁମାନେ ସାଙ୍ଗରେ ଥିଲେ ସେମାନେ ସ୍ୱର୍ଗ ପଥରେ ଆଗେଇ ଗଲେଣି। ମହାଶୂନ୍ୟ ଭିତରେ ସବୁ ଶୂନ୍ୟ ହୋଇଯାଉଛି। ତଥାପି ସାରା ଜୀବନର ସଞ୍ଚିତ ଅଭିମାନ ମହମର ଦୁର୍ଗ ଭଳି ମୃତ୍ୟୁପଥରେ ଝରୁଛି। ପ୍ରଶ୍ନ ପରେ ପ୍ରଶ୍ନ ହୃଦୟ ତଟରେ ଧକ୍କା ଖାଉଛି। ତେବେ କି ଶେଷ କଥା କହି ହେଲା ନାହିଁ? ଚିଠିଟା ଇତି କରି ସାରିଛି। ମୃତ୍ୟୁପଥରେ ମୁହୂର୍ତ୍ତ ମୁହୂର୍ତ୍ତ ଆଗେଇ ଯାଉ ଯାଉ ପୁଣି ଥରେ ପଢ଼ିବାକୁ ଆରମ୍ଭ କଲିଣି। ଅନନ୍ତ ଅବ୍ୟୟ ଜୀବନ ଜିଜ୍ଞାସା ବୋଧହୁଏ ସୃଷ୍ଟିର ରହସ୍ୟ। ତେଣୁ ଜୀବନର ବିସ୍ତୃତ ଅନୁଭୂତି ସତ୍ତ୍ୱେ ଜୀବନ ସୁଖ ଦୁଃଖ ସମ୍ପଦ ମିଳନ ବିରହ ଜନ୍ମ ମରଣର ରହସ୍ୟ ଭିତରେ ରହିଯାଏ। ହୃଦୟର ରକ୍ତରେ ନିଜ ଲେଖା ଏଇ ଚିଠି ଖଣ୍ଡିକ ହିଁ ଆଜି ମୃତ୍ୟୁପଥର ସହଚରୀ। ନିଜ ଲେଖା ଚିଠିଟି ପୁନର୍ବାର ପଢ଼ୁ ପଢ଼ୁ ଯଦି ମୋର ଆତ୍ମା ଶରୀରକୁ ଛାଡ଼ିଯାଏ, ତେବେ ଜାଣିବ ଏ ଚିଠିର ପ୍ରାପ୍ତକର୍ତ୍ତା ତମେ, ପ୍ରିୟ ସଖା ଗୋବିନ୍ଦ। ହେ ପୁରୁଷ ଶ୍ରେଷ୍ଠ, ହେ ମଧୁସୂଦନ, ତୁମକୁ କୃଷ୍ଣାର ପ୍ରଣାମ। ସାରା ଜୀବନର ଯେତେ ଅଭିମାନ ଆଉ ଅଭିଯୋଗ ଆଜି ଅନ୍ତିମ ମୁହୂର୍ତ୍ତରେ ବାଢ଼ି ଦେଉଛି। ସେତିକି ନ କଲେ ଜୀବନରେ ଅବଶୋଷ ରହିଯିବ। ଧର୍ମ ରକ୍ଷା ପାଇଁ ସାରା ଜୀବନ କେତେ ବା ଯାତନା ନ ସହିଛି। ଭାବିଥିଲି ମୋର ପବିତ୍ରତା ଓ ଧର୍ମାଚରଣ ପାଇଁ ସ୍ୱାମୀଙ୍କ ସହ ସ୍ୱର୍ଗଗାମିନୀ ହେବି, କିନ୍ତୁ ଗିରିରାଜ ହିମାଳୟର ପବିତ୍ର ପାଦ ଦେଶରେ ସ୍ୱର୍ଣ୍ଣରେଣୁକୁ ସ୍ପର୍ଶ କରୁ କରୁ ପାଦ ଖସାଇ ମୁଁ ପଡ଼ିଗଲି। ମୋର ପଞ୍ଚସ୍ୱାମୀ ଥରେ ହେଲେ ପଛକୁ ଫେରି ଚାହିଁଲେ ନାହିଁ। ବରଂ ଧର୍ମରାଜ ଯୁଧିଷ୍ଠିର ଭୀମସେନକୁ କହିଥିଲେ, ପଛକୁ ଫେରି ଚାହଁ ନାହିଁ, ଚାଲି ଆସ। ତାଙ୍କର ଏଇ ପଦକ କଥା ମୋର ହୃଦୟକୁ ଦୁଃଖରେ ଖଣ୍ଡ ବିଖଣ୍ଡ କରିଦେଲା। ଭାବିଲି କେତେ ମିଛ ଏଇ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ସ୍ନେହ, ପ୍ରେମ, ତ୍ୟାଗ, ଉତ୍ସର୍ଗ, ଯାହାର କର୍ମ ଯଦି ଯିଏ ଭୋଗ କରେ। ସ୍ୱାମୀ ଯୁଧିଷ୍ଠିରଙ୍କ ଧର୍ମ ରକ୍ଷା ପାଇଁ ନିଜକୁ ପଞ୍ଚପତିଙ୍କର ପାଦତଳେ ସମର୍ପି ଦେଇ ସାରା ସଂସାରର ଉପହାସ, ବ୍ୟଙ୍ଗ, ବିଦ୍ରୂପ ଓ ନିନ୍ଦା ଅପବାଦ ମୁଣ୍ଡାଇଲେ କାହିଁକି?
ଦ୍ୱାପର ଯୁଗ ଶେଷ ପ୍ରାୟ। ଅଭିମନ୍ୟୁ ପୁତ୍ର ପରୀକ୍ଷିତ ହସ୍ତିନାପୁର ରାଜଗଦିରେ ଅଭିଷିକ୍ତ ହେବା ଦିନଠାରୁ ଆରମ୍ଭ ହୋଇଛି କଳିଯୁଗ। ମୋର ନାମ କୁଆଡ଼େ ପଞ୍ଚସତୀଙ୍କ ଭିତରେ ସ୍ଥାନ ପାଇବ? ମୁଁ ତାହା ଦେଖି କଳିଯୁଗର ନରନାରୀ ବିଦ୍ରୂପ କରି ହସିବେ। କହିବେ, ଦ୍ୱାପର ଯୁଗରେ ପଞ୍ଚପତି ବରଣ କରି ଦ୍ରୌପଦୀ ଯଦି ସତୀନାରୀ ହୋଇପାରେ, ଏକପତିବ୍ରତ ପାଳନର ଆବଶ୍ୟକତା କ'ଣ? ପଞ୍ଚପତି ବରଣ କରି ମଧ୍ୟ କଳିଯୁଗର ନାରୀ ସତୀ ହେବ ନାହିଁ କାହିଁକି? ଯୌନ ବିକାରଗ୍ରସ୍ତ କଳିଯୁଗର ଉଚ୍ଛୃଙ୍ଖଳ ନରନାରୀଙ୍କ ପାଖରେ ଦ୍ରୌପଦୀ ହେବ ବ୍ୟଙ୍ଗ ବିଦ୍ରୂପ ଭରା ଆମୋଦର ଉପାଦାନ। ପଞ୍ଚପତିଙ୍କର ପତ୍ନୀ ଦ୍ରୌପଦୀ ସତୀତ୍ୱ ପାଇଁ ନିଜକୁ କେମିତି ତିଳ ତିଳ କରି ଜାଳିଥିଲା, ସେମାନେ ସେକଥା ବୁଝିବେ ନାହିଁ। ସେତେବେଳେ ହସ୍ତିନାପୁର ନାୟିକା ଦ୍ରୌପଦୀ ହେବ ଏକ ନିନ୍ଦିତ ଆତ୍ମା, କଳଙ୍କିତ କାହାଣୀର ନାୟିକା। ହେ କୃଷ୍ଣ ବାସୁଦେବ, ତୁମେ ତ ଇଚ୍ଛାମୟ। ତୁମରି ଇଚ୍ଛାରେ ଦ୍ରୌପଦୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବାଟ ଚାଲିଛି। ତୁମରି ଇଚ୍ଛାରେ ଦ୍ରୌପଦୀ ଆଖିର ପିଛୁଳା ପକାଇଛି, ପ୍ରଶ୍ୱାସ ଗ୍ରହଣ କରିଛି। ତେଣୁ ତାର ନିନ୍ଦା ପ୍ରଶଂସାରେ ତମର କ'ଣ କିଛି ପ୍ରାପ୍ୟ ନାହିଁ? ଆଜି ହୃଦୟର କ୍ଷତସ୍ଥାନରୁ ଝରୁଥିବା ରୁଧିରରେ ପବିତ୍ର ହିମାଳୟର ପଥର ବୁକୁରେ ଦ୍ରୌପଦୀ ଲେଖୁଛି ତାର ଜୀବନର ଶେଷ କାହାଣୀ। ଦିନେ ତୁମେ ବିପନ୍ନ ପୃଥିବୀକୁ ଉଦ୍ଧାରିବା ପାଇଁ ପବିତ୍ର ହିମାଳୟ ପଥ ଦେଇ ଧରାରେ ଅବତରି ଆସିବ। ସେଦିନ ଅଲିଭ ଅକ୍ଷରରେ ଲେଖା ରକ୍ତରଞ୍ଜିତ ଦ୍ରୌପଦୀର ଆତ୍ମକଥାକୁ ପଢ଼ିବ। ଆହା, ପଦଟିଏ ଦ୍ରୌପଦୀକୁ କହିବ, ସେତିକି ମୋର ପାଇବାର ଶେଷ କଥା। ତୁମେ ତ ଅନ୍ତର୍ଯ୍ୟାମୀ, ତୁମକୁ କିବା ଅଗୋଚର। ତଥାପି ମୁହଁ ଖୋଲି ନ କହିଲେ ତମ କାନରେ ଆର୍ତ୍ତିର ଆର୍ତ୍ତସ୍ୱର କାଳେ ପଡ଼ିବ ନାହିଁ। ସେଥିପାଇଁ ତମ କଥା ତୁମରି ଆଗରେ ବାଢ଼ି ଦେଉଛି। ଯାହା ତମର ଜ୍ଞାତ, ଯାହାର ତମେ ହିଁ କର୍ତ୍ତା, ସେଇ କଥା ତୁମକୁ ମୁଁ ସ୍ୱରରେ ଶୁଣାଉଛି। କାଳ ମୋତେ ଦେବୀ ଦ୍ରୌପଦୀ ରୂପରେ ପରିଣତ କରିପାରେ। ମୁଁ କିନ୍ତୁ ମର ଶରୀର ଧରି ମର୍ତ୍ତ୍ୟର ମାନବୀ ରୂପେ ଧରାପୃଷ୍ଠକୁ ଆସିଥିଲି। ମୋର ପଞ୍ଚସ୍ୱାମୀ ମଧ୍ୟ ଜଣେ ଜଣେ ମର୍ତ୍ତ୍ୟର ମାନବ। ଆମର କର୍ତ୍ତା ମହାମୁନି କୃଷ୍ଣ ଦ୍ୱୈପାୟନ ମୋତେ ଦେବୀର ଆସନରେ ବସାଇଛନ୍ତି। ତାଙ୍କ ଦୃଷ୍ଟିରେ ମୁଁ ଦିବ୍ୟଦର୍ଶିନୀ। ମୋର ପାଞ୍ଚସ୍ୱାମୀ ବରଣ ପଛରେ ପୂର୍ବଜନ୍ମର ଶିବଙ୍କ ବରଦାନ କାହାଣୀ ସେ ବର୍ଣ୍ଣନା କରିଛନ୍ତି। କିନ୍ତୁ ମୁଁ ଦେବୀ ନୁହେଁ, ମୁଁ ଜାତିସ୍ମର ନୁହେଁ। ତେଣୁ ଆଜି ମୁଁ ମୃତ୍ୟୁପଥରେ ଭାସି ଯାଉ ଯାଉ ଯାହା କହିବି ସବୁ ସତ୍ୟ କହିବି ଏବଂ ମୋ ଜୀବନର କଥା ଜଣେ ମର୍ତ୍ତି ମାନବର ଜୀବନ ଚରିତ୍ର ଛଡ଼ା ଅନ୍ୟ କିଛି ନୁହେଁ। ଏ ପତ୍ରର ଅଲିଭ ଅକ୍ଷର ପଢ଼ି ମୋ ଜୀବନରେ ଘଟିଯାଇଥିବା ଗୋଟିଏ ଗୋଟିଏ ଲୋମହର୍ଷଣକାରୀ ଘଟଣାକୁ ଅନୁଧ୍ୟାନ କରି କଳିଯୁଗର ମଣିଷ ବିଚାର କରିବେ। ଦ୍ରୌପଦୀର ଲାଞ୍ଛନା କେବେ କୌଣସି ଯୁଗରେ କେହି ନାରୀ ଭୋଗି ନଥିଲେ। ଭବିଷ୍ୟତରେ ସେଭଳି ଲାଞ୍ଛନା କେହି ଭୋଗିବେ ନାହିଁ। ଈଶ୍ୱର କରନ୍ତୁ କେହି ନ ଭୋଗନ୍ତୁ। ସଖା, ଯେଉଁଦିନ କୁରୁସଭାରେ ଲାଞ୍ଛିତ ହେବା ବେଳେ ପଞ୍ଚସ୍ୱାମୀଙ୍କ ଉପରୁ ମୁଁ ଭରସା ହରାଇ ଦେଇଥିଲି, ସେଦିନ ସବୁ ଲଜ୍ଜା ତ୍ୟାଗ କରି ଦୁଇ ହାତ ତୋଳି ତୁମକୁ ହିଁ ଡାକିଥିଲି। ତୁମରି ପାଖରେ ନିଜକୁ ସମର୍ପଣ କରିଥିଲି। ଆଜି ମଧ୍ୟ ମୃତ୍ୟୁପଥରେ ମୋର ପଞ୍ଚସ୍ୱାମୀ ମୋତେ ନିଃସହାୟ କରି ଛାଡ଼ି ଚାଲିଯିବା ପରେ ମୁଁ ତୁମରି ପାଖରେ ନିଜକୁ ଅର୍ପଣ କରିଦେଉଛି। ମୋର ସବୁ ଦୁଃଖ, ନିର୍ଯାତନା, ଲାଞ୍ଛନା, ହାହାକାର ସବୁ ତୁମକୁ ଦେଉଛି। ମୁଁ ଯଦି ମୋ ନିଜର ନୁହେଁ, ମୋ ଦୁଃଖ କାହିଁକି ମୋର ହେବ? ହେ ଅନ୍ତର୍ଯ୍ୟାମୀ କୃଷ୍ଣ, ତୁମେ କିବା ଅଗୋଚର ଜାଣିଛ? ତଥାପି ଆଉ ଥରେ ମୁଁ ଲେଖି ଯାଉଛି ମୋର ଜୀବନର କାହାଣୀ। ହୃଦୟ ଖୋଲି କହିବାରେ ହିଁ ଦୁଃଖ ଲାଘବ ହୁଏ। ହୃଦୟ ଖୋଲି ସବୁ କହିବା ଭିତରେ ମୋର ଦୋଷ, ଦୁର୍ବଳତା, ଭୁଲ, ଭ୍ରାନ୍ତି ମଧ୍ୟ ଖୋଲି କହିବି। ସେଥିପାଇଁ ଯଦି ଦୁନିଆ ମୋତେ ଦୋଷ ଦିଏ, ତେବେ ମୁଁ ନାଚାର। ମୁଁ ଦେବୀ ନୁହେଁ, ମାନବୀ। ଭୁଲ ଭ୍ରାନ୍ତିର ଊର୍ଦ୍ଧ୍ୱକୁ ଯାଇପାରି ନାହିଁ। ସେଥିପାଇଁ ହୁଏତ ସ୍ୱର୍ଗପଥ ମୋ ପାଇଁ ରୁଦ୍ଧ ହୋଇଗଲା। ସମୟ ସରି ସରି ଆସୁଛି। ଶରୀର କ୍ଷତ ବିକ୍ଷତ, ହୃଦୟ ଫାଟି ଦୁଇ ଫାଳ ହୋଇ ରକ୍ତ ଝରୁଛି। ସେହି ରକ୍ତରେ ମିଶି ଝରି ଆସୁଛି ମୋର ହୃଦୟ ଖୋଲା ଜୀବନ କାହାଣୀ। ମୃତ୍ୟୁ ସମୟରେ ମଣିଷ ଯାହା କିଛି କରେ, ଯାହା କିଛି କହେ, ସବୁ ତାର ଆୟତ୍ତର ବାହାରେ। ଏଣୁ ଏତେ ଦିନର ସଞ୍ଚିତ ମନୋବେଦନା ଆଜି ଅଣାୟତ୍ତ ହୋଇ ତୁମରି ପାଦ ତଳେ ଅର୍ଘ୍ୟ ଦେଇ ଦୁନିଆ ଆଗରେ ବାଢ଼ି ଦେଇଛି। ହେ ଗୋବିନ୍ଦ, ମୋର କାହାଣୀ ଶେଷ ସରିବା ଯାଏ ମୋର ଭାବନା ଓ ଚିନ୍ତାକୁ ଜଡ଼ ନିସ୍ପନ୍ଦ କରିଦିଅ ନାହିଁ। ମୋର ସ୍ମରଣ ଶକ୍ତିକୁ ବ୍ୟାହତ କର ନାହିଁ। ମୋତେ ମୃତ୍ୟୁ ହାତରେ ସମର୍ପି ଦିଅ ନାହିଁ। ଦୟାକରି ମୋତେ ମୋ କାହାଣୀ ଶେଷ କରିବାକୁ ଦିଅ। ମୃତ୍ୟୁର ଦ୍ୱାର ଦେଶରେ ଉପସ୍ଥିତ ହେଲାବେଳେ ଏତିକି ପ୍ରାର୍ଥନା କରୁଛି। କେଉଁଠୁ ଆରମ୍ଭ କରିବି ମୋର ଜୀବନ କାହାଣୀ? ମୋର ଜନ୍ମଠାରୁ ମୋର ଜନ୍ମ ମଧ୍ୟ ଏକ ବ୍ୟତିକ୍ରମ। ଯୁବତୀ ହୋଇ ମୁଁ ଜନ୍ମ ଲାଭ କରିଥିଲି। ଜନନୀ ନୁହେଁ, ଯଜ୍ଞବେଦୀ ହିଁ ମୋର ମାତା। ଯାଜ୍ଞସେନ ମୋର ପିତା। ତେଣୁ ମୁଁ ଯାଜ୍ଞସେନୀ। ମୁଁ ପାଞ୍ଚାଳ ରାଜକନ୍ୟା ଦ୍ରୁପଦନନ୍ଦିନୀ ଦ୍ରୌପଦୀ।